ପ୍ରତିଦିନ ରାଶିଫଳ ଦେଖିବା ଏବଂ ଜାଣିବା ପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି 27 ମାର୍ଚ୍ଚ ରବିବାର 2022 ନକ୍ଷତ୍ର ଶ୍ରାବଣ ତିଥି କୃଷ୍ଣପକ୍ଷ ଏକାଦଶୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6:28 ଓ ସୂର୍ଯ୍ୟାସ୍ତ 6:36। ଆଜି ଶୁଭବେଳା ହେଉଛି 12:07 ଦିନ 2:24 ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 4:15 ରାତି 5:40 ପର୍ଯ୍ୟନ୍ତ। ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର। ମେଷ ରାଶି, ଆପଣଙ୍କୁ ନିଜ ବଞ୍ଚିଯାଉଥିବା ସମୟରେ ନିଜର ଅଭିରୁଚି ଉପରେ କିମ୍ବା ଯାହା ଆପଣଙ୍କୁ ପସନ୍ଦ ଆସୁଛି ତାହା ଆପଣ କରିବା ଉଚିତ। ଯେଉଁମାନେ କୌଣସି ଜମିଜମା ଆଗରୁ କିଣିଥିଲେ ଏବଂ ତାହା ବିକ୍ରି କରିବାକୁ ଚାହୁଁଛନ୍ତି, ଆଜି ସେମାନଙ୍କୁ ଭଲ କ୍ରେତା ମିଳିବାର ସମ୍ଭାବନା ରହିଛି ଏବଂ ଉକ୍ତ ଜମିକୁ ବିକ୍ରୟ କରି ଭଲ ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ଏମିତି କଥା ଉପରେ କହିବାଠାରୁ ପରିହାର କରନ୍ତୁ ଯାହାକୁ ନେଇକି ନିଜ ଲୋକଙ୍କ ଭିତରେ ବାଦବିବାଦ ହେବାର ସମ୍ଭାବନା ରହିଛି। ପ୍ରେମ ଆପଣଙ୍କୁ ଏକ ନୂତନ ଦୁନିଆରେ ପ୍ରବେଶ କରାଇପାରେ, ତାହା ସଙ୍ଗେ ସଙ୍ଗେ ଆଜି ଆପଣ ପ୍ରେମ ସୂଚକ ଯାତ୍ରାରେ ମଧ୍ୟ ଆଜି ଆପଣ ଯାଇପାରନ୍ତି। ଆଜି ଦ୍ୱନ୍ଦ୍ୱରେ ରହିବେ ହେତୁ ଆପଣଙ୍କ ଅଫିସ୍ କାମରେ ମନ ଲାଗିବ ନାହିଁ, ଖାଲି ସମୟର ସଦୁପଯୋଗ କରିବା ଉଚିତ, କିନ୍ତୁ ଆଜି ଆପଣ ତାହାର ସଦୁପଯୋଗ କରିପାରିବେ ସେଥିପାଇଁ ଆପଣଙ୍କ ମନ ମଧ୍ୟ ଖରାପ ରହିବ। ଆଜି ଆପଣ ଅନୁଭବ କରିବେ କି ବିବାହର ବନ୍ଧନ ପ୍ରକୃତରେ ସ୍ୱର୍ଗର ଅନୁଭୂତି ଦେଇଥାଏ। କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ମାନସିକ ଦୁଶ୍ଚିନ୍ତା, ନିଜ କୃତକର୍ମର ପଶ୍ଚାତ୍ତାପ କରିବେ, ନିଜର ପୁରାତନ ବନ୍ଧୁ କିମ୍ବା ଅତି ପ୍ରିୟ ବନ୍ଧୁଙ୍କ ସହିତ ମତାନ୍ତର କିମ୍ବା ତାଙ୍କଠାରୁ ଅପମାନ ପାଇପାରନ୍ତି। ବାଣିଜ୍ୟ ବ୍ୟବସାୟ ପରିବହନରେ ମାନ୍ଦାବସ୍ଥା ଲାଗି ରହିବ, ଆର୍ଥିକ ସଙ୍କଟ ଉପୁଜିପାରି କର୍ମରେ ବିଫଳତା ଏବଂ ପଦସ୍ଥ କର୍ମଚାରୀଙ୍କ ରୋଷର ଶିକାର ହୋଇପାରନ୍ତି। ପରିବାର ସଦସ୍ୟଙ୍କ ମଧ୍ୟରେ ବୁଝାମଣାର ଅଭାବ ରହିବ, ଅଶାନ୍ତିର ବାତାବରଣ ସୃଷ୍ଟି ହୋଇପାରେ। ଯେଉଁମାନଙ୍କ ଅସ୍ଥି ନିମେଷ ସେମାନେ ସତର୍କତା ଅବଲମ୍ବନ କରନ୍ତି। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମଠାରୁ ବିଚ୍ୟୁତି ହେବେ, ମହିଳାମାନେ ଅପମାନ ଅପଯଶ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 3, ଆର୍ଦ୍ଧନା ହେଉଛନ୍ତି ମା ଚଣ୍ଡୀ। ବୃଷ ରାଶି, ଆପଣଙ୍କ ଆକର୍ଷିତ ବ୍ୟବହାରଟି ଅନ୍ୟମାନଙ୍କ ଧ୍ୟାନ ଆପଣଙ୍କ ଆଡ଼କୁ ଟାଣିପାରେ। ଧନ ସମ୍ବନ୍ଧୀୟ କୌଣସି ମାମଲା ଯଦି କୋର୍ଟ କଚେରୀରେ ଚାଲୁଥାଏ ତେବେ ଆଜି ସେଥିରେ ଆପଣ ବିଜୟୀ ହୋଇପାରନ୍ତି ଏବଂ ଆପଣଙ୍କ ଧନ ପ୍ରାପ୍ତି ହୋଇପାରେ। ନିଜର ସାମାଜିକ ଜୀବନକୁ ଅବହେଳା କରନ୍ତୁ ନାହିଁ, ନିଜର ବ୍ୟସ୍ତ ଦୈନିକ କାର୍ଯ୍ୟଠାରୁ ଟିକେ ସମୟ କାଢ଼ିକି ନିଜ ପରିବାର ସହିତ ଆୟୋଜନରେ ଭାଗ ନିଅନ୍ତୁ। ଏହା ନା କେବଳ ଆପଣଙ୍କ ଚାପ କମ୍ କରିବ, ତା ଛଡ଼ା ଆପଣଙ୍କ ସଞ୍ଚୟ ମଧ୍ୟ ଦୂର କରିବ। ନିଜର ବ୍ୟକ୍ତିଗତ ଭାବନା ଏବଂ ଗୁପ୍ତ କଥା ନିଜର ପ୍ରିୟକୁ ପ୍ରକାଶିତ କରିବା ଉଚିତ ସମୟ ନାହିଁ। ଯଦି ଆପଣ ନିଜ ଲକ୍ଷ୍ୟକୁ ପାଇବା ପାଇଁ ଏକାଗ୍ରତା ହୋଇ ଧ୍ୟାନ କେନ୍ଦ୍ରିତ କରିବେ ତାହେଲେ ଆପଣଙ୍କ ଉପଲବ୍ଧି ଆପଣଙ୍କ ଆଶାଠାରୁ ଅଧିକ ମିଳିପାରେ। ସମୟ ବହୁତ ମୂଲ୍ୟବାନ ରହୁଛି। ଅଷ୍ଟମ ଚନ୍ଦ୍ର ଅଷ୍ଟମୀ ତିଥି ହେତୁ ଚାଲିଚଳନ ବ୍ୟବହାରଟି ବିବାଦୀ ହେବ, ଉଚିତ କର୍ମରୁ ବିଚିତ କର୍ମ ହୋଇ ଅନୁଚିତ କର୍ମ ପ୍ରତି ଆଗ୍ରହୀ ହେବେ, ମନ ଅସ୍ଥିର ରହିପାରେ ଏବଂ ବିନା କାରଣ ବହୁତ ବ୍ୟସ୍ତ ରହିପାରନ୍ତି। ସମସ୍ତ କର୍ମରେ ବ୍ୟତିକ୍ରମ ଏବଂ ସମୟାନୁବର୍ତ୍ତିତାର ବହୁତ ଅଭାବ ରହିପାରେ। ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ଯାହା ହେବ ତାଠାରୁ ଅଧିକ ବଦ ଖର୍ଚ୍ଚ ହେବ, କର୍ମରେ ବାଧାବିଘ୍ନ ଏବଂ ଅଯଥା ବିଳମ୍ବ ପରିଲକ୍ଷିତ ହେବ। ଯେଉଁମାନଙ୍କ ରୋହିଣୀ ବର୍ଷ ସମୟ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ କର୍ମ ପ୍ରତି ବିମୁଖ ହେବେ, ମହିଳାମାନେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲ୍ଭର, ଶୁଭ ସଂଖ୍ୟା ହେଉଛି 12, ଆର୍ଦ୍ଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଆଖପାଖ ଲୋକଙ୍କ ସହଯୋଗ ଆପଣଙ୍କୁ ସୁଖଦ ଅନୁଭୂତି ଦେବ। ଅର୍ଥକୁ ନେଇକି କୌଣସି ଯୋଜନା କରିବା ଆଗରେ ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ। ଆପଣମାନଙ୍କୁ ଏମିତି ଯୋଜନା ଆରମ୍ଭ କରିବା ଉଚିତ ଯାହା ପରିବାର ପାଇଁ ସମୃଦ୍ଧ ଆଣିପାରେ। ପ୍ରେମ ଜୀବନ କ୍ଷେତ୍ରରେ ଆଜି ଭଲ ଦିନ ନୁହେଁ, କାରଣ ଆପଣ ଆଜି ପ୍ରକୃତ ପ୍ରେମ ଖୋଜିବାରେ ବିଫଳ ହୋଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ଆଜି କାର୍ଯ୍ୟକ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଜି ଅଜାଣତରେ ଆପଣଙ୍କ ଦ୍ୱାରା କୌଣସି ଭୁଲ ହୋଇପାରେ, ଯାହାଦ୍ୱାରା ଆପଣଙ୍କ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ କ୍ରୋଧ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ସାଧାରଣ ରହୁଛି। ଅସୀମ ସୃଜନାତ୍ମକ ଏବଂ ଉତ୍ସାହ ଆଚରଣ ଯୋଗୁଁ ଆଜି ଆପଣ ଲାଭରେ ରହିପାରନ୍ତି। ଆପଣଙ୍କ ବୈବାହିକ ଜୀବନ ସବୁ ମଜା ସରିଗଲା ପରେ ଆଜି ଜଣାପଡ଼ୁଛି। ନିଜର ଜୀବନସାଥୀ ସହିତ କଥା ହୁଅନ୍ତୁ ଏବଂ କିଛି ମଜାଳିଆ ପରି ଯୋଜନା ବନାନ୍ତୁ। ମୌଜ ମଜଲିସ୍ ପ୍ରତି ଅଧିକ ଧ୍ୟାନ ଏବଂ ଆଗ୍ରହ ରହୁଛି। ପରିବାର ସୁଖ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ବାଣିଜ୍ୟ ବ୍ୟବସାୟ ପରିମଳ ଆୟ ଉତ୍ତମ ରହୁଛି ଏବଂ ସ୍ତ୍ରୀ ହେତୁକ ଧନ ପ୍ରାପ୍ତି ହୋଇପାରେ। ମୂଲ୍ୟବାନ ଧାତୁ ଭସଣଭୂଷଣ କିମ୍ବା ଘରୋଇ ଉପକରଣ ଆପଣ କ୍ରୟ କରିପାରନ୍ତି। କର୍ମରେ ସଫଳତା ଏବଂ ମହିଳା ସହକର୍ମୀଙ୍କ ସହାୟତା ଏବଂ ପଦମର୍ଯ୍ୟାଦା ଅତୁଟ ରହିବ। ଯେଉଁମାନଙ୍କ ମୁଗଶିରା ଏବଂ ପୁନଃବର୍ଷୁ ମିଥୁନ ସେମାନେ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ ମୌଜ ମଜଲିସରେ ମନ ଦେଇପାରନ୍ତି। ମହିଳାମାନେ ପରିବାର ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ। ଶୁଭ ସଂଖ୍ୟା ହେଉଛି 6। ଆରାଧନା ହେଉଛନ୍ତି ମା ତ୍ରିପୁରା ସୁନ୍ଦରୀ। କର୍କଟ ରାଶି, ଆପଣଙ୍କ ଆଶା ଗୋଟିଏ ସୁଗନ୍ଧିତ ସୁନ୍ଦର ଫୁଲ ପରି ଫୁଟିପାରେ। ଯଦି ଆପଣ ପାରମ୍ପରିକ ଭାବରେ ନିବେଶ କରିବେ ତାହେଲେ ଆପଣ ଅଧିକ ଟଙ୍କା ରୋଜଗାର କରିପାରିବେ। ନିଜର ପରିବାର ଲୋକଙ୍କ ପାଇଁ ଭଲ ପାଇଁ ପରିଶ୍ରମ କରନ୍ତୁ। ନିଜର କାର୍ଯ୍ୟ ପଛରେ ପ୍ରେମ ଏବଂ ଦୂରଦୃଷ୍ଟିର ଭାବନା ଥିବା ନା କି ଲୋଭର ବିଷ ସାବଧାନ ରୁହନ୍ତୁ, କାରଣ କେହି ଆପଣଙ୍କ ଛବିକୁ ଖରାପ କରିବାକୁ ଚେଷ୍ଟା କରିପାରେ। ନୂତନ ପରିଯୋଜନା ଏବଂ ଖର୍ଚ୍ଚକୁ ବିଳମ୍ବ କରନ୍ତୁ, ଯାହା ଆପଣଙ୍କ ଜୀବନ କୌଣସି ମହତ୍ଵ ନାହିଁ। ତାହା ବାରମ୍ବାର କରି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ନିଜ ମାନସିକ ଚାପରେ ଥିବା କାରଣରୁ ଆପଣ ବିନା କାରଣ ନିଜ ଜୀବନସାଥୀଙ୍କ ଉପରେ ବିରକ୍ତି ହୋଇପାରନ୍ତି। ଯଶ, ସମ୍ମାନ, ସାମାଜିକ ପ୍ରତିଷ୍ଠା ଏବଂ ଜନସମ୍ପର୍କ ବୃଦ୍ଧି ପାଇପାରେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା, ପରିବାରରେ ପବିତ୍ରତା ଏବଂ ସମସ୍ତ କର୍ମରେ ସ୍ୱଚ୍ଛତା ଆପଣାଇ ପାରନ୍ତି। ପୁରାତନ ରୋଗର ଆରୋଗ୍ୟ ହେବା ପାଇଁ ସହଜ ବାଟ ମିଳିପାରେ ଏବଂ ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇ ପାରନ୍ତି। କର୍ମରେ ସଫଳତା ଏବଂ କର୍ମସ୍ଥାନରେ ସମସ୍ତ ବାଧାବିଘ୍ନ ଦୂର ହୋଇପାରେ। ଆପଣଙ୍କ ପୁନଃବର୍ଷ ଏବଂ ଅକ୍ଲେଶା କର୍କଟ ସେମାନେ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ ଉଚ୍ଚମନା ହୋଇପାରନ୍ତି। ମହିଳାମାନେ ପରୋପକାରୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ। ଶୁଭ ସଂଖ୍ୟା ହେଉଛି 5। ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, ଆପଣମାନଙ୍କୁ କାମ କାର୍ଯ୍ୟ ଦୃଷ୍ଟିରୁ ଥକା ଲାଗିପାରେ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କୁ ସାଥୀ ଦେବ ନାହିଁ। ଏହା କାରଣ ଆପଣଙ୍କୁ କୌଣସି ଦରକାରୀ କାମ ଅଧାରେ ଛାଡ଼ିବାକୁ ପଡ଼ିପାରେ। ଏମିତି ଅବସ୍ଥାରେ ଧୈର୍ଯ୍ୟ ଏବଂ ବୁଦ୍ଧିରେ କାମ କରନ୍ତୁ। କୌଣସି ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହାୟତାରେ ଚାକିରି କ୍ଷେତ୍ରରେ ଅର୍ଥ ପ୍ରାପ୍ତି ହୋଇପାରେ। ଯଦି ଆପଣ ପାର୍ଟି କରିବା ବିଷୟରେ ଭାବୁଛନ୍ତି ତାହେଲେ ନିଜ ସାଙ୍ଗସାଥିମାନଙ୍କୁ ନିମନ୍ତ୍ରଣ ଦିଅନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କ ଉତ୍ସାହରେ ବୃଦ୍ଧି ଆଣିପାରନ୍ତି। ପ୍ରେମ ପ୍ରସଙ୍ଗ ପାଇଁ ଆଜି ଜୀବନ ବହୁତ ବହୁତ ଜଟିଳ ରହୁଛି। କାର୍ଯ୍ୟରେ ଡକାୟତର ଆଜି ପରୀକ୍ଷା ହୋଇପାରେ। ବିଚିତ୍ର ପରିଣାମ ଦେବା ପାଇଁ ଆପଣଙ୍କୁ ନିଜର ସମ୍ପୂର୍ଣ୍ଣ ଚେଷ୍ଟା ଉପରେ ଏକାଗ୍ରତା କରି ରଖିବା ଆବଶ୍ୟକ ରହୁଛି। ଆଜିର ଦିନ ଆପଣଙ୍କ ରହିଛି। ନିଜର ଦୁର୍ବଳତା ଏବଂ ସାମର୍ଥ୍ୟ ଉପରେ ନଜର ପକାଇବା ଉଚିତ। କୃଷ୍ଣ ପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା, ପରିବାରରେ ମନୋମାଲ୍ୟ ଏବଂ ଇତର ଜନଠାରୁ ଅପମାନ ପାଇପାରନ୍ତି। ସନ୍ତାନମାନେ ବିଶୃଙ୍ଖଳିତ ହେବେ। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବାଣିଜ୍ୟ ବ୍ୟବସାୟ ପରିବହନର ମାନ୍ଦାବସ୍ଥା ଲାଗି ରହିବ ଏବଂ ଆର୍ଥିକ ଦୁଶ୍ଚିନ୍ତା ଉତ୍କୃଷ୍ଟ ହୋଇପାରେ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ସହିତ ମତାଭେଦ ଘଟିପାରେ। ଯେଉଁମାନଙ୍କ ମଘା ସିଂହ ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ କ୍ରୀଡ଼ାବିତ ସ୍ୱକର୍ମରେ ଅବହେଳା କରିବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା। ଶୁଭ ସଂଖ୍ୟା ହେଉଛି 11। ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଅନ୍ୟମାନଙ୍କ ସାଙ୍ଗରେ ଖୁସି ବାଣ୍ଟିଲେ ସ୍ୱାସ୍ଥ୍ୟ ଆହୁରି ଭଲ ରହୁଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ନିଜର ଘରର କେମିତି ସଦସ୍ୟଙ୍କଠାରୁ ଦୂରେଇ ରହିବା ଉଚିତ, ଯେଉଁମାନେ ଆପଣଙ୍କ ଠାରୁ ପଇସା ନେଇ ହେରାନ୍ତି ନାହିଁ। ଯଦି ଆପଣ ପାର୍ଟି କରିବା ବିଷୟରେ ଭାବୁଛନ୍ତି ତାହେଲେ ନିଜର ସାଙ୍ଗସାଥିମାନଙ୍କୁ ନିମନ୍ତ୍ରଣ ଦିଅନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କ ଉତ୍ସାହରେ ବୃଦ୍ଧି ଆଣିପାରିବେ। ଆଜି ଆପଣଙ୍କ ପ୍ରିୟାଙ୍କ ଏକ ଅଲଗା ରୂପ ଦେଖିବାକୁ ମିଳିପାରେ। ବିନା ଗଭୀର ଭାବରେ ବୁଝାମଣା କରି କୌଣସି ବ୍ୟବସାୟିକ କିମ୍ବା ଆଇନ ସମ୍ବନ୍ଧୀୟ ଦସ୍ତାବିଜକୁ ହସ୍ତକ୍ଷର କରନ୍ତୁ ନାହିଁ। ଆପଣଙ୍କ ସଙ୍ଗୀ ଆପଣଙ୍କ ଠାରୁ କିଛି ସମୟ ଚାହାନ୍ତି, କିନ୍ତୁ ଆପଣ ତାଙ୍କ ଇଚ୍ଛା ପୂରଣ ନ କରିକି ତାଙ୍କୁ ଦୁଃଖିତ କରିପାରିବେ। ଆଜି ତାଙ୍କର ଏହି କ୍ଷୁର୍ଣ୍ଣତା ଆପଣଙ୍କୁ ସ୍ପଷ୍ଟ ଦେଖାଦେଇପାରେ। କୃଷ୍ଣ ପକ୍ଷର ଚତୁର୍ଥ ଚନ୍ଦ୍ର ହେତୁ ମୂଲ୍ୟବାନ ଧାତୁ ଭସଣଭୂଷଣ, ଭୂମି ଏବଂ ଯାନବାହନ କ୍ରୟ କରିପାରନ୍ତି। ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ କିମ୍ବା କୌଣସି ସଂଗଠନର ଆପଣ ଦାୟିତ୍ୱ ନେବେ। ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ଅତି ଉତ୍ତମ ରହୁଛି। କର୍ମରେ ସଫଳତା ପଦସ୍ଥ କର୍ମଚାରୀଙ୍କ କୃପା ଏବଂ ସହକର୍ମୀଙ୍କ ସହାୟତା ପ୍ରାପ୍ତ କରିପାରନ୍ତି। ସମସ୍ତ କର୍ମରେ ଶୁଭଫଳ ମିଳିଲେ ମଧ୍ୟ ମନରେ ଅସ୍ଥିରତା ଦେଖାଦେଇପାରେ। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନି ଏବଂ ଚିତ୍ରାକନ୍ୟା ସେମାନେ ଶୁଭଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ ବୁଲାବୁଲିରେ ମନ ଦେଇପାରନ୍ତି। ମହିଳାମାନେ ଅତିଥି ସେବାରେ ବ୍ରତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି। ଶୁଭ ସଂଖ୍ୟା ହେଉଛି 8। ଆରାଧନା ହେଉଛନ୍ତି ଭଗବାନ ବିଷ୍ଣୁ।
তুলারাশ ঝগড়া করা স্বভাব নিয়ন্ত্রণে রাখত নচে সম্পর্ক কেবে নসর ভাবে বাধা আসিপারে তাঠার নিজাত পাইবা নিজের চিন্তাধারা বৃদ্ধি আনন্ত এবং পূর্ব ধারণা ছাড়ি নিয়ন্ত অর্থকোষ এবং যোজনার নিবেশ করা আপনার উপকারী রহব আপনার প্রেম জীবন দৃষ্টি আজি দিন অতি উত্তম রয়েছে নিজের কার্য এবং প্রাথমিকতা উপরে ধ্যান একাগ্রতা করতু নিজের ব্যস্ত জীবনের মধ্যে নিজ সময় কাড়া আপনার চেষ্টা করে পারতি কিন্তু সে সময় উপযোগ করে পে না বৈবাহিক জীবন কিছু লাভ মধ্যে হয়ে থাকে আজ আপনার তাহলে প্রাপ্ত করে পে ঘাতচন্দ্র হেতু মনরে বিরক্তি ভাব এবং চিড়চিড়াপণ প্রকাশ পাইপারে পরিবার বিবাদ এবং সামান্য শারীরিক পীড়া ভোগি পারতি ভাতৃভগ্নী সহিত মতান্তর এবং কুটুম্বরে তিক্ততা বড়ি চালিপারে বাণিজ্য ব্যবসা পরিবহন আয় মধ্যম রয়েছে এবং কর্মের সফলতা মিললে মধ্য আত্মসন্তোষ মিলব না যেমন স্বাতি তুলা সে সতর্কতা অবলম্বন করতু বিদ্যার্থী ক্রীড়াবিদ অস্থিরমনা হয়ে পে মহিলা মানে উদার যন্ত্রণা ভোগি পারতি আজ আপনার শুভ রঙ হচ্ছে ধলা শুভ সংখ্যা হচ্ছে বার আরাধনা হচ্ছে প্রভু শ্রীরাম বিছারাশি স্বাস্থ্য ভালো রয়েছে খরচ উপরে নিয়ন্ত্রণ রাখতু কেবল দরকারি জিনিস হয়ে কিণতু পুরা সম্পর্ক এবং সাং মানে সাহায্য করে পারতি নিজের প্রিয়াকে বুঝবা চেষ্টা করতে নচে বিপদে পড়ি পারতি আপনার কোণী বড় ব্যবসায়ী ঠার আদান প্রদান করে পারতি এবং মনোরঞ্জন ঠার জড়িত কোণী পরিযোজনার নূতন লোক সহ দেখা করে পারতি যদি আপনার আপনার ব্যস্তবহুল জীবন কিছু সময় নিজপা কাড়ি পুজান তবে সে সময় সদুপযোগ করা শিখি নেওয়া উচিত তেমন আপনার ভবিষ্যতের আগক বড়ি পারে আপনার আখপাখ লোক কিছু এমিতি করে পারতি যা কারণ আপনার জীবনসাথী আপনার আড়ক পুঁথ থেকে আকর্ষিত হবে ভাতবার এবং অষ্টমী তিথি এবং কৃষ্ণপক্ষের তৃতীয় চন্দ্র হেতু মানসিক দুশ্চিন্তা পরিবার বিবাদ এবং আর্থিক ক্ষতি এবং আর্থিক ঠকামি পড়ি পারতি বাণিজ্য ব্যবসা পরিবহনের ক্ষতি পঁচিব আর্থিক স্থিতি বিগড়ি যাইপরে মূল্যবান পদার্থ নষ্ট কিংবা হজি যাইপরে কর্মের বিফলতা কর্ম প্রতি অনাগ্রহ এবং আলস্যতা ভাব জাগ্রত হব যে অনুরাধা পিছা সে সতর্কতা অবলম্বন করতু বিদ্যার্থী ক্রীড়াবিদ কর্মরে অবহেলা করবে মহিলা মানে পথ খরচি করে পারতি আজ আপনার শুভ রঙ হচ্ছে মেরু শুভ সংখ্যা হচ্ছে এগারো আরাধনা হচ্ছে প্রভু স্কন্দ ধনুরাশি নির্মাণ এবং নবীকরণ কাম আজ আরাম দিয়েপরে সন্দেহ জিনিস আর্থিক দেওয়া বা নেওয়া ঠার ফসবা ঠার সাবধান রুহতু পিলাঠার জড়িত সমস্যার সাহায্য করা আবশ্যক রয়েছে আজ আপনার প্রেমর ভাবনার রই পারতি যা কারণ নিজ প্রয়াস সহ কিছু ভালো সময় ভয়াবৃত করার যোজনা করে পারতি আপনার বিরুদ্ধে আপনার কোণী সহকর্মী ষড়যন্ত্র রচি পারতি সেপি আপনার সতর্কতা অবলম্বন করতু নিজ রূপ এবং ব্যক্তিত্ব সুধারা যা বি প্রয়ত্ন করছেন তাহা সফল হয়ে পে আপনার জীবনসাথী অজাণতের কিছু এমিতিয়া কাম করে পারতি যা আপনার চাইকি মধ্যে ভুলে পু না শ্রীচন্দ্র এবং ঘাতবার হেতু ঘাতবার প্রভাব কম রহব ধন মান সম্মান সুখাদ্য শুভসন প্রাপ্তি করে পারতি আমোদ প্রমোদ এবং মৌজ মজলিস অধিক ধ্যান রয়েছে বাণিজ্য ব্যবসা পরিবহন আয় যা হলে মধ্য মনরে আত্মসন্তোষ মিলব না স্বল্প পরিশ্রমের কর্মরে অধিক সফলতা মিলব সমস্ত শ্রদ্ধার পাত্র হয়ে পারতি যে পূর্ব ঢাসা এবং উত্তর ঢাসা ধনু সে শুভফল পাইপারে বিদ্যার্থী ক্রীড়াবিদ আমোদ প্রমোদের মন দিয়ে পারতি মহিলা মানে সৌভাগ্যবতী হবে আজ আপনার শুভ রঙ হচ্ছে হলদিয়া শুভ সংখ্যা হচ্ছে সাত আরাধনা হচ্ছে প্রভু গজান মকর রাশি আপনার ভাবনাত্মক স্থিতির বহুত সংবেদনশীল অটান্তি সেপা এমিতি অবস্থা ঠার দূরেই রহবা উচিত যা আপনার কষ্ট দিয়েপরে আপনার সৃজনাত্মক কলা অতি লাভকারী প্রমাণিত হয়ে পে যদি তাহার ঠিক জায়গায় প্রয়োগ করা আজ ঘরে কোণী কথা নিয়ে কলহ সৃষ্টি করে পারতি নিজ উপরে কাবু রাখত কারণ আজির দিন অন্য মানি সাধারণ ভাবে কটব না আজ প্রেম বা পবনরে মিশি যাই চারিআড়ে সবু কিছু গোলাপি গোলাপি দেখা দিয়েপরে আপনার সহকর্মী আপনার আহরি বেশি ভালো পাইবা বা জাণবা চেষ্টা করে পারতি সময়ের চাহিদা অনুসারে আপনার সমস্ত ঠার দূরে বা আপনার একাকি রহবা পছন্দ করে পে এ আপনার হিতকারী মধ্যে আপনার জীবনসাথী অন্য দিন অপেক্ষা আপনার বেশি ধ্যান রাখিপারতি কৃষ্ণপক্ষের দ্বাদশ চন্দ্র হেতু
ଅପବ୍ୟୟ ଅପବାଦ ଏବଂ ଅପଯଶର ମୁକ୍ତି ପାଇପାରନ୍ତି। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାରେ ଅସମର୍ଥ ହେବେ। ଅଯଥା ଖର୍ଚ୍ଚ ଏବଂ ବଦ୍ ଖର୍ଚ୍ଚରୁ ମୁକ୍ତି ହୋଇପାରନ୍ତି ଏବଂ ବ୍ୟବସାୟ କର୍ମରେ କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା କରିବେ। ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ଅପେକ୍ଷା ବ୍ୟୟ ବହୁତ କମ୍ ରହୁଛି। କର୍ମରେ ସଫଳତା ଏବଂ କଷ୍ଟସାଧ୍ୟ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ସହଜ ରହୁଛି। ଯେଉଁମାନଙ୍କ ଉତ୍ତର ଢାସା ଏବଂ ଧନିଷ୍ଠା ମକର ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ରଖିପାରନ୍ତି। ମହିଳାମାନେ ମିତି ବେୟୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଳା। ଶୁଭ ସଂଖ୍ୟା ହେଉଛି 11। ଆରାଧନା ହେଉଛନ୍ତି ମା କାଳୀ। କୁମ୍ଭ ରାଶି, ଆପଣଙ୍କ ରାଗ ବଢ଼ିପାରେ ଯାହା କାରଣ ପରିବାର ଲୋକ ନିରାଶ ହୋଇପାରନ୍ତି। ସେହି ଲୋକମାନେ ବହୁତ ଭାଗ୍ୟଶାଳୀ ଯେଉଁମାନେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରନ୍ତି। ତା ଆଗରୁ କି ଆପଣଙ୍କ କ୍ରୋଧ ଆସୁ ଆପଣ ତାହାକୁ ଶେଷ କରିଦିଅନ୍ତୁ। ଯେଉଁ ବେପାରୀମାନଙ୍କ ଅନ୍ତରାଷ୍ଟ୍ରୀୟ ବେପାର ଅଛି ସେମାନେ ବିଶେଷତଃ ବେଶୀ ସଂଯମତା ସହିତ ଆଜି ଖର୍ଚ୍ଚ କରିବା ଉଚିତ କାରଣ ଆଜି ଧନହାନିର ବହୁତ ସମ୍ଭାବନା ରହୁଛି। ଆପଣଙ୍କ ଆକର୍ଷଣ ଏବଂ ବ୍ୟକ୍ତିତ୍ୱ କାରଣରୁ ଆପଣଙ୍କୁ କିଛି ନୂତନ ମିତ୍ର ମିଳିପାରନ୍ତି। ଆଜି ଦିନରେ ନିଜ ପ୍ରିୟର ଭାବନାକୁ ବୁଝନ୍ତୁ। ଆପଣ ଅସୁବିଧାଠାରୁ ନିଜକୁ ରକ୍ଷା କରିବା ପାଇଁ ଆପଣଙ୍କୁ ନିଜର ସମ୍ପର୍କୀୟଙ୍କ ଉପଯୋଗ କରିବାର ଆବଶ୍ୟକତା ରହୁଛି। ଯେଉଁମାନେ ଆପଣ ଅନ୍ୟମାନଙ୍କ ପାଇଁ ନିଜର ସ୍ୱଇଚ୍ଛାରେ କରିବେ ନା କି ଆପଣ ଅନ୍ୟମାନଙ୍କ ଲାଭକାରୀ ପ୍ରମାଣିତ ହେବା ଦରକାର। ତା ଛଡ଼ା ଆପଣ ହୃଦୟ ଭିତରେ ମଧ୍ୟ ନିଜର ଛବି ମଧ୍ୟ ସକାରାତ୍ମକ ହେବ। ଏକାଦଶ ଚନ୍ଦ୍ର ହେତୁ ଆୟର ମାର୍ଗ ଅତି ଉତ୍ତମ ରହୁଛି। ଆକସ୍ମିକ ଧନ ଲାଭ, କୌଣସି ବିଶେଷତର ଧନପ୍ରାପ୍ତି ଏବଂ ଅନ୍ୟକୁ ଦେଇଥିବା ଧନ ଫେରିପାଇବେ। ବାଣିଜ୍ୟ ବ୍ୟବସାୟ ପରିବହନରେ ଆୟ ଉତ୍ତମ ରହୁଛି ଏବଂ ନୂତନ ବ୍ୟବସାୟ ପାଇଁ ଚୁକ୍ତିବଦ୍ଧ ହେବେ। କର୍ମରେ ସଫଳତା ଆଶାଠାରୁ ଅଧିକ ରହିବ। ଯେଉଁମାନଙ୍କ ଧନିଷ୍ଠା ଏବଂ ପୂର୍ବଭାଦ୍ର କୁମ୍ଭ ସେମାନେ ଉପକୃତ ହୋଇପାରନ୍ତି। ପୂର୍ବଭାଦ୍ର କୁମ୍ଭ ସେମାନେ ଉପକୃତ ହେବେ। ବିଦ୍ୟାର୍ଥୀ କ୍ରୀଡ଼ାବି ସୁନାମ ଅର୍ଜନ କରିବେ। ମହିଳାମାନେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ବାଇଗିଣୀ। ଶୁଭ ସଂଖ୍ୟା ହେଉଛି 3। ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ଆଜି ଆପଣଙ୍କ କାନ୍ଧ ଉପରେ ବହୁତ କାର୍ଯ୍ୟର ବୋଝ ରହିବ। ତାହା ପାଇଁ ମନର ସ୍ପଷ୍ଟତା ଅତି ଆବଶ୍ୟକ ଅଟେ ଯାହା ଯୋଗୁଁ ଆପଣ ନିର୍ଣ୍ଣୟ ନେଇପାରିବେ। ବହୁତ ଦିନ ଅଟକିଥିବା ଧନ ଶେଷରେ ଆପଣଙ୍କୁ ମିଳିପାରେ। ପୁରା ସନ୍ଧ୍ୟା ସାଙ୍ଗମାନଙ୍କ ସହିତ ଖୁସିରେ କାଟିପାରନ୍ତି। ତାହା ସହିତ ଯାତ୍ରା କରିବାର ଯୋଜନା ମଧ୍ୟ କରିପାରନ୍ତି। ଆପଣଙ୍କ ଆକର୍ଷଣ ଛବି ମନ ଇଚ୍ଛା ପରିଣାମ ଦେଇପାରେ। ମିଳିତ ଏବଂ ସନ୍ଦିଗ୍ଧ ଯୋଜନାରେ ଅର୍ଥନିବେଶ କରିବାଠାରୁ ଆପଣ ଦୂରେଇ ରହନ୍ତୁ। ଆଜି ଭଲ ବିଚାରରେ ଭରା ରହିବେ ଏବଂ ଆପଣଙ୍କ ଚୟନ କରିଥିବା କ୍ରିୟା ଯୋଗୁଁ ଆଶାଠାରୁ ବେଶୀ ଲାଭ ପାଇପାରନ୍ତି। ଏହା ବୈବାହିକ ଜୀବନ ବହୁତ ଗତିବିଧି ଅଟେ। ଆପଣଙ୍କ ପ୍ରେମର ଗଭୀରତା ଅନୁଭବ ହୋଇପାରେ। କର୍ମରେ ଉନ୍ନତି ଏବଂ କର୍ମ ପ୍ରତି ଏକାଗ୍ରତା ଏବଂ ସମସ୍ତ କର୍ମରେ ଆପଣଙ୍କ କାର୍ଯ୍ୟଦକ୍ଷତା ଏବଂ କର୍ମକୁଶଳତା ଆଜି ପ୍ରକାଶ ପାଇପାରେ। ଭାତବାର ହେତୁ ସମସ୍ତ କର୍ମରେ ସଫଳତା ମିଳିଲେ ମଧ୍ୟ ମନରେ ଆତ୍ମସନ୍ତୋଷ ଏବଂ ଆତ୍ମତୃପ୍ତି ପ୍ରକାଶ ପାଇପାରେ। ବାଣିଜ୍ୟ ବ୍ୟବସାୟ ପରିବହନ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତି ସୁଧୁରିଯିବ। ଯେଉଁମାନଙ୍କ ପୂର୍ବ ଭାଦ୍ର ଏବଂ ରେବତୀ ମୀନ ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବି ସ୍ୱକର୍ମରେ ମନୋନିବେଶ କରିବେ। ମହିଳାମାନଙ୍କ ବିଚକ୍ଷଣତା ଏବଂ ବିଜ୍ଞତା ପ୍ରକାଶ ପାଇବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ। ଶୁଭ ସଂଖ୍ୟା ହେଉଛି 9। ଆରାଧନା ହେଉଛନ୍ତି ମା ତାରା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ ଧନ୍ୟବାଦ। ଥ୍ୟାଙ୍କ ୟୁ।